ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ଦାନବ ମାନଙ୍କର ଅତ୍ୟାଚାର ନ ହୁଏ ସମାପ୍ତି। ସତ୍ୟରେ ମହିଷାସୁର ଆଉ ତ୍ରେତୟରେ ଲଙ୍କା ଅଧିପତି ଦଶାନନ ରାବଣ ଆଉ ଦ୍ୱାପରରେ ଜରାସନ୍ଧ କଂସ ଏମାନେ ଧ୍ୱଂସ ହେଲା ପରେ ଏବେ ଉତ୍ପାତ ହେଉଛି ସେ ନିର୍বোধ ନାଭିଦତ୍ୟ। ଗରିବ ନିଶ୍ଚୟ ମରିବ ଦେବତାଙ୍କ କୂଟ ଚକ୍ରାନ୍ତରେ। ହଁ ହଁ, ଦେବତାଙ୍କ କୂଟ ଚକ୍ରାନ୍ତରେ। ଦେବରାଜ ଇନ୍ଦ୍ର ସବୁବେଳେ ସବୁ ସମୟଟା ନୁହଇ ସବାନ। କେତେବେଳେ ଦୁଃଖ ତ ଆଉ କେତେବେଳେ ସୁଖ, କେତେବେଳେ ସୁଯୋଗ ତ ଆଉ କେତେବେଳେ ଦୁର୍ଯୋଗ ମାଡ଼ି ଆସଇ ଜୀବନ। ପିତାମହ, ଜାଣି ଶୁଣି ପିଇବ ବିଷ, ଶେଷରେ କହିବ ମୋ ଭାଗ୍ୟର ଦୋଷ। ନାଇଁ ପିତାମହ, ଆଗକୁ ଚାଲିବାକୁ ହେଲେ ପ୍ରଥମେ ଜାଣି ରଖିବା ଦରକାର ରାସ୍ତାଟା ପରିଷ୍କାର ଅଛି ନା କଣ୍ଟକମୟ ଅଛି। ପିତାମହ, ମତେ ଗୌର ଚନ୍ଦ୍ରିକା କରିବାର ମାନେ ମୁଁ ଏ ବରଦାନେ ବଳ ଦିଅ ଦୈତ୍ୟ କୁଳ, ଦଣ୍ଡ ପାଉଛନ୍ତି ଦେବକୁଳ, ଦଣ୍ଡ ପାଉଛନ୍ତି ଦେବକୁଳ। ଆନନ୍ଦରେ ବସି ନାଟ ଦେଖୁଅଛ, କାହାର ହୃଦୟ ଏଠି କୂଳ, କାହାର ହୃଦୟ ଏଠି କୂଳ। ସୁରକୁ ଦେଇ ବ୍ରହ୍ମାସ୍ତ୍ର, ଶାନ୍ତିରେ ମାରିବ କି ନିଶ୍ୱାସ, ଶାନ୍ତିରେ ମାରିବ କି ନିଶ୍ୱାସ। স্বার্থপর সাজি মায়া বুদ্ধি খঞ্জি, উৎপন্ন হই বলিবে বিশ্ব, উৎপন্ন হই বলিবে বিশ্ব। মহিষাসুর মায়ার শিকার হই বলিল মেরু পর্বত, হই বলিল মেরু পর্বত। সেই দিন নিশ্চয় আসিব জীবনে, প্রযথয় কর তুম চিত্ত, প্রযথয় কর তুম চিত্ত। পিতামহ, নাভিদত্য দুষ্টদত্ত নুহে যে সিଏ ସମାଜର ପୁଣି ବିଶୃଙ୍ଖଳା ସୃଷ୍ଟି କରି। ପିତାମହ, ଆଉ ସେ ଯଦି କେବେ ବିଶୃଙ୍ଖଳା ସୃଷ୍ଟି କରେ ବିଶ୍ୱ ପିତାମହ, ମଧ୍ୟରେ, ତେବେ ମୋରି ବରଦାନ କାରଣ ଅନୁସାରୁ ସେ ନିଶ୍ଚିତ ଭାବରେ ଯୁଦ୍ଧ ଭୂମିରେ ହୋଇବ ପତନ। ପିତାମହ, ହଁ ଦେବରାଜ, ଯୁଦ୍ଧ ଭୂମିରେ ହୋଇବ ପତନ। ଦେବରାଜ ଇନ୍ଦ୍ର, ଭୋଳାନାଥ, ସତର୍କରେ ଅଛ ତ? ଅମର ଭୁବନେ ଅବିଳମ୍ବେ ଧ୍ୱଂସ ହେବ ଇନ୍ଦ୍ରପ୍ରସ୍ଥତର, ମାଡ଼ି ଆସୁଛନ୍ତି ଶତ୍ରୁ ସୈନ୍ୟତର। ମହାଦେବ, କଣ କହିଲେ ମହାଦେବ? ଶତ୍ରୁ ଆଡୁଛନ୍ତି ମୋହର ଅମର ଭୁବନେ। କିଏ ସେଇ ଶତ୍ରୁ? ସେ ନିର୍বোধ ନାଭିଦତ୍ୟ। ନାଇଁ ବାସବ, ନାଭିଦତ୍ୟ ନୁହେଁ, ଯେଉଁ ଶକ୍ତି ଆସୁଛି ତୋହର ନିକଟରେ, ଅବିଳମ୍ବେ ଧ୍ୱଂସ ହେବ ଇନ୍ଦ୍ରପ୍ରସ୍ଥତର। ମହାଦେବ, କିଏ ସେ ଶତ୍ରୁ? କିଏ ସେ ଶତ୍ରୁ ଆସୁଅଛି ଆମ୍ଭ ସ୍ୱର୍ଗ ରାଜ୍ୟକୁ? ଦେବ, ଶତ୍ରୁ ସାଜି ଆସୁଛନ୍ତି ଦ୍ୱାରିକ କେଶବ, ସଙ୍ଗେ ଘେରିଛନ୍ତି ଯାଦବ ବାହିନୀ ସୈନ୍ୟ। ଧ୍ୱଂସ ହେଇଯିବ ଅମର ଭୁବନ। ନାଇଁ ମହାଦେବ, ନାଇଁ, ଶତ୍ରୁ ସାଜି ଆସୁଛନ୍ତି ସେ କପଟି ଲମ୍ପଟି ଗୌଡ଼ ଶ୍ରୀକୃଷ୍ଣ। କିନ୍ତୁ ମହାଦେବ, ତାଙ୍କର ଉଦ୍ଦେଶ୍ୟ କଣ ମହାଦେବ? ସଙ୍ଗେ ଘେନି ଯାଦବ ସୈନ୍ୟ ମହାଦେବ, ଆସୁଛନ୍ତି ନନ୍ଦନ ନନ୍ଦନ, ସଙ୍ଗେ ଘେନି ଯାଦବ ସୈନ୍ୟ। ଧ୍ୱଂସ ହେଇଯିବ ଅମର ଭୁବନ, ଧ୍ୱଂସ ହେଇଯିବ ଅମର ଭୁବନ। ଚାଲିଯିବ ସବୁ ଆମ ସମ୍ମାନ, ସଙ୍ଗେ ଘେନି ସମୁଦ୍ର ମନ୍ଥନରୁ ଜାତ ହୋଇଥିଲା ଯେ ସେତେ ପଦ୍ମ, ସମୁଦ୍ର ମନ୍ଥନ। ମହାଦେବ,
ଯିବା ପାଇଁ ସେଇ ସେନାପଦ୍ମ ନେଇ ଯିବା ପାଇଁ ସତ୍ୟ କରିଛନ୍ତି ଶ୍ରୀକୃଷ୍ଣ ସେଇ ଆଖ୍ୟାନ ନାରୀ ଝଗଡ଼ା ପାଇଁ ସେତ ପଦ୍ମ ପୁଷ୍ପ କେନ୍ଦ୍ର ଅଟାଇ ନାରୀ सत्यभामा रुक्मिणी मध्य समाधान हेब वज्रवदन संज्ञा घेनी जादव सैन्य ନାଇଁ ମହାଦେବ ନାଇଁ ଶ୍ଵେତ ପଦ୍ମ ହେଉଅଛି ଦେବ ଦାନବ ମାନଙ୍କର ସମୂହ ସମ୍ପତ୍ତି କାହାର ପକ୍ଷପାତ ବିଚାର ପାଇଁ ନୁହଁ ଉଚିତ ଆଉ ଦ୍ୱାରକା ଶ୍ରୀକୃଷ୍ଣ ଯଦି ହୋଇବେ ଅବାଧ୍ୟ ତେବେ ଦେବ ମାନବଙ୍କ ମଧ୍ୟରେ ହେବ ରକ୍ତପାତ ମହାଦେବ ପିତାମହ ଠିକ କହିଛନ୍ତି ମହାଦେବ ସମୂହ ସମ୍ପତ୍ତିକୁ ଦେଲେ ପକ୍ଷପାତ ନିଶ୍ଚୟ ଘଟି ଆସିବ ମହାବିପଦ ଆମ ଦେବ ମଣ୍ଡଳୀରେ ଆଉ ଦେବ ଦେବ ମାନଙ୍କ ମଧ୍ୟରେ ଲାଗିବ କଳହ ଦେବରାଜ ତୁମେ ହେଉଛ 33 କୋଟି ଦେବତାଙ୍କର ରାଜା ମହାଦେବ ଏଇଚାରି ତୁମ ସମ୍ବିଧାନ ନିଷ୍ପତ୍ତି ନିଅ ମହାଦେବ ଦେଖେ ଯେଉଁଠାରେ ପହଞ୍ଚିଲେଣି ସେ ଯାଦବ ବାହିନୀ ସୈନ୍ୟ କାରଣ ମୁଁ ରୁଦ୍ର ଆରମ୍ଭିବି ମୋର ରୁଦ୍ର ତାଣ୍ଡବ ହସ୍ତରେ ବାଜି ଉଠିବ ଡମ୍ବୁର ଏକର ଶୃଙ୍ଗାରରେ ଧ୍ୱଂସ କରିଦେବି ସେ ଯାଦବ ବାହିନୀ ସୈନ୍ୟକୁ କାରଣ ସର୍ପ ଉପରେ ମୁଁ ହେଉଛି ଦେବ ଦେବ ମହାଦେବ ଉର୍ଜଟି ଶଙ୍କର ଶଙ୍କର ଶୁଣ ଦେବରାଜ ଇନ୍ଦ୍ର ମୁଁ ତୁମକୁ କହିଥିଲି ନା ପିତାମହ କେତେବେଳେ ଫୁଲ ତ ଆଉ କେତେବେଳେ ଫୁଣ୍ଟା ପିତାମହ ତେଣୁ ବୁଦ୍ଧି ବିବେକ ଲଗାଇ କରିବ ବିଚାର ଆଉ ଯେଉଁ ବିଚାରରେ ଥିବ ଦୁଇ ବଂଶଙ୍କର ସମ ଅଧିକାର ପିତାମହ ହଁ ଦେବରାଜ ଯେଉଁ ବିଚାରରେ ଥିବ ଦୁଇ ବଂଶଙ୍କର ସମ ଅଧିକାର ହଁ ମୋ ନିକଟରେ ସହିଷ୍ଣୁତା ଜ୍ଞାନ ଅଛି ବୋଲି ଆଜି ପ୍ରାପ୍ତ ହୋଇଛି ଇନ୍ଦ୍ରପ୍ରସ୍ଥ ବିଚାରରେ ସମ ଅଧିକାର ରଖିବି ନିଶ୍ଚୟ ଆଉ ନ ଦେବି ଶ୍ଵେତ ପଦ୍ମ ସେ ନନ୍ଦ ସୁତକୁ ହୋଇଯାଉ ସୃଷ୍ଟିର ପ୍ରଳୟ ହଁ ହଁ ସୃଷ୍ଟିର ପ୍ରଳୟ ଗୋବିନ୍ଦ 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 ପଥୁ ଗଳୁଛି ମକରନ୍ଦ ଔଷଧ କରନ୍ଦ ପାନ ଖରି ପାଦ ଚଳନ୍ତି ବ୍ରଜ ନାରୀ କିଏ କିଏ ତୁମେ ମୋ ଇନ୍ଦ୍ରପ୍ରସ୍ଥରେ ତୁମ ପରିଚୟ କିଏ ତୁମେ ଆରେ କିଏ ତୁମେ ପରିଚୟଟା ପାଇ ତ ଯିବ ଏତେ ବ୍ୟସ୍ତ କାହିଁକି ଆରେ ତା ପୂର୍ବରୁ ସଜାଗ ହୋଇ ଆସିଛ ତ ଚୁପ ଚୁପ କର ଭଣ୍ଡ ସନ୍ନ୍ୟାସୀ ମୁଁ ହେଉଛି ଦେବରାଜ ଇନ୍ଦ୍ର ତୋ ପୁଡ଼ିଏ ଦେବରାଜ ଇନ୍ଦ୍ରକୁ ଦେଉଛୁ ଧମକ ମୋ ଆଜି ତ ରହିଯା ଦେବରାଜ ଇନ୍ଦ୍ର ଆରେ ତୋର ପୁଣି ଏତେ ଗର୍ବ ଦବ ଅହଙ୍କାର
ତୁ ପୁଣି ମୋତେ ହତ୍ୟା କରିବୁ এই সন্ন্যাসী এ দিন গলা তোর অপসরি মিছে ছাট নাই আউ হুরি দিন গলা তোর অপসরি সিংহাসন ছাড়ি বুলিবু দাণ্ডরে সন্ন্যাসী সিংহাসন ছাড়ি বুলিবু দাণ্ডরে সন্ন্যাসী হস্তে তোর ভিক্ষা ঝুলা ধরি দিন শনি চক্রা ধরে সংসার থরই দেবতা হেলানি তার রঙালাই সাত দিনে জল ছিলে মহাকাল এ দেবরাজ ইন্দ্র সাত দিনে জল ছিলে মহাকাল এবে পালিটা ওটে তো হরি খনিকপ দুটি কাটি পারে তটি আকুরে ডাকিবু সব চাহিদেলে দিশ হইଯିব ধ্বংস চাহিদেলে বিশ্ব হইଯିব ধ্বংস ব্রজপতে করে মগুহারি এই ভণ্ড সন্ন্যাসী তো এ দেবরাজ ইন্দ্রকে দেউছ ধমক নয় ভণ্ড সন্ন্যাসী নয় মো আজি তোতে কেবে ন করিবি ক্ষমা মো আজি রহি যাও দেবরাজ ইন্দ্র রহি যাও আরে ଯିବା ପାଇଁ ଏତେ ବ୍ୟସ୍ତ କାହିଁକି ଏଇ ତ ମାତ୍ର ଖେଳ ଆରମ୍ଭ ଆଉ ଏଇ ଖେଳରେ ପଡି ଏଇ ଖେଳରେ ପଡି ତୁ ପାଗଳ ସାଜିବୁ ପାଗଳ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହରେ মুরারি এই ভণ্ড সন্ন্যাসী ও সন্ন্যাসী নুহে রে দেখেবো আরে দেখিବାକୁ চাহুଛୁ ମୁଁ କିଏ ନା ଏଇ କାଳ କରାଳ ଗ୍ରହ ରାଜଶନି আগ বুঝিবি সে যাদব শ্রীকৃষ্ণ কথা ଆଉ ତାପରେ ଏ ଗ୍ରହ ରାଜଶନି କଥା କାରଣ ମୁଁ ସ୍ୱର୍ଗ ରାଜ୍ୟର ରାଜ ଦେବ ରାଜ ଇନ୍ଦ୍ର